ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଗୁଡ଼ିଆଳି କନିଖାରି ବାଲେଶ୍ୱର ଭଳି ବିଭିନ୍ନ ଅଞ୍ଚଳରେ ଚକଡ଼ା ପୋକ ଲାଗି ଧାନ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଧାର କରଜ କରି ଚାଷ କରିଥିଲେ ଚାଷୀ, ତେବେ ଫସଲ ଅମଳ ବେଳକୁ ଚକଡ଼ା ପୋକ ପ୍ରଭାବରେ ଫସଲ ନଷ୍ଟ ହୋଇଯିବାରୁ ଏବେ ଚିନ୍ତାରେ ଚାଷୀ। ଏନେଇ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରାଇଥିବା ବେଳେ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ଟଙ୍କା ଆସିନାହିଁ ବୋଲି କବି ସୂର୍ଯ୍ୟନଗର ତହସିଲଦାର କହିଛନ୍ତି। ଆମର ମନ୍ତ୍ରୀ ବାବୁ ଆମର ଏରିଆକୁ ଆସନ୍ତୁ, ଆମର ଏଇଠି ଦେଖନ୍ତୁ ଜମିର କି ପ୍ରକାର ଅବସ୍ଥା ହେଇଛି, ଫସଲ କେତେ ପରିମାଣ ଆଦାୟ ହେବ ତାକୁ ଆକଳନ କରନ୍ତୁ। ତେଣୁ ଅତି ଶୀଘ୍ର ଆପଣ ଏହା ଉପରେ ପଦକ୍ଷେପ ନେଇ ଆମ ଏରିଆକୁ ଆସନ୍ତୁ। ଆମ ତ ଖନ୍ଦ ସବୁ ପଳେଇଲା, ଆଉ ଏତେ ନାଗନଗଦ କରୁଥିଲୁ ଯେ କିଛି ନାହିଁ, ବିଲରୁ ଦେଖିଲା ବେଳକୁ କଷ୍ଟ ଲାଗୁଛି, ଆମେ କ'ଣ କରୁ, ମାସେ କାଳ ବିଲରେ ବାଛିଲୁ, ଏବେ ଦେଖିଲା ବେଳକୁ ଘରୁ ଦେଖିଲା ବେଳକୁ ଖନ୍ଦ ସବୁ ପଳଉଛି, ଏଠୁ ମୂଲିଆ ପକେଇ କାଟିବୁ, ମୂଲିଆ ପକେଇ ଭୂମିବୁ, ସବୁ କ'ଣ କରୁ, ମୂଲରେ ମୂଲ ହେଲେ ଭାରି ହେଉନି, ଚିରାଟିଆ ସବୁ ଛଅ ଖଣ ଜମି ସବୁ ପଳେଇଲା। କଲେକ୍ଟରଙ୍କଠୁ ଏ ବିଷୟରେ ନିର୍ଦ୍ଦେଶ ପାଇଅଛୁ ଏବଂ ନିର୍ଦ୍ଦେଶ କ୍ରମେ ଆମେ ଆଗ୍ରିକଲଚର ଡିପାର୍ଟମେଣ୍ଟ ସାଙ୍ଗରେ ମିଶିକିରି ଯେଉଁ ଯେଉଁ ଏରିଆରେ ଆଫେକ୍ଟ ହେଇଛି ସେଇଟା ଆମେ ଜଏଣ୍ଟ ଭେରିଫିକେସନ୍ କରିକି କଲେକ୍ଟରଙ୍କୁ ରିପୋର୍ଟ ଦେଉଛୁ। ସରକାରଙ୍କର ଆଦେଶ ଏପର୍ଯ୍ୟନ୍ତ ଆସିନାହିଁ, ଯଦି ଆଦେଶ ଆସେ ତାହେଲେ ନିଶ୍ଚିତ ଭାବରେ ଚାଷୀମାନଙ୍କୁ ତାଙ୍କର କ୍ଷୟକ୍ଷତି ଦିଆହେବ।